ବହୁତ ରାକ୍ଷୀ ଆଗ ଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ LPG 33 କୋଟି LPG କନେକ୍ସନ୍ ଯେଉଁଟା ଭାରତ ବର୍ଷରେ ଅଛି ସେଇଥିରେ 200 ଟଙ୍କା କମେଇଲେ, ଆଉ ଉଜ୍ଜ୍ୱଳାରେ ବେନିଫିସିଆରି ଯେଉଁମାନେ ଅଛନ୍ତି ଉଜ୍ଜ୍ୱଳା ଭଉଣୀମାନଙ୍କ ପାଇଁ 400 ଟଙ୍କା କମେଇଲେ, ଆଉ ଉଜ୍ଜ୍ୱଳା 3 ପାଇଁ ଆଡ଼ିସନାଲ୍ କି ଆହୁରି ଏକ୍ସଟ୍ରା 75 ଲକ୍ଷ LPG LPG କନେକ୍ସନ୍ ଯୋଗାଇ ଦେବେ ବୋଲି ନିଷ୍ପତ୍ତି ନେଲେ, ପ୍ରାୟ ସମ୍ପୂର୍ଣ୍ଣ ଉଜ୍ଜ୍ୱଳା ଯେଉଁମାନେ ପାଇବେ ଭାରତବର୍ଷରେ ସେଇଟା ବଢ଼ିକି 10 କୋଟି 35 ଲକ୍ଷ ହୋଇଯିବ। ସେଇଥିପାଇଁ ଆମର ଭଉଣୀମାନେ ସମସ୍ତେ ଆସିଥିଲେ ଏଇଠି ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିକି ତାଙ୍କୁ ଶୁଭକାମନା ଦେବେ, ତାଙ୍କୁ ସାଧୁବାଦ ଦେବେ, ଆଉ ତାଙ୍କୁ ଆଶୀର୍ବାଦ ମଧ୍ୟ ଦେବେ। ସେଇଥିପାଇଁ ଆମେ ଏଇଠି ଆଜି ଏଇ ମିଟିଂଟା ଆୟୋଜନ କରିବୁ। ଏଇଟା ପ୍ରାୟ ସବୁ ଓଡ଼ିଶାର ପ୍ରତ୍ୟେକ ଜାଗାରେ ହେଉଛି କି ବହୁତ ମହିଳାମାନେ ଯେଉଁମାନେ ବହୁତ ଖୁସି ଅଛନ୍ତି ଦେଖାଯାଉଛି, ଆଉ ସେମାନେ ନିଜସ୍ୱରେ ହିଁ ଆସୁଛନ୍ତି ଆଉ କହୁଛନ୍ତି କି ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ସାରା ଦେଶରେ ଯେଉଁ କଥା ଆସିଛି, ଆପଣ ଉଜ୍ଜ୍ୱଳା ଗ୍ୟାସ୍ କଥା ହଉ, LPG କଥା ହଉ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାକ୍ଷୀ ପୂର୍ବରୁ ମା ଭଉଣୀମାନଙ୍କୁ ଯେଉଁ ଭେଟିଦେବା ଏବଂ ରାକ୍ଷୀର ଉପହାର ଦେବା, ଯେଉଁ 200 ଟଙ୍କା ଆଉ 400 ଟଙ୍କା କମେଇବା, ଏବଂ ଆଜି ମାଙ୍ଗ ନିର୍ବାଚନ ମଣ୍ଡଳୀର ନିଶନ୍ତେଲ ବ୍ଲକର ଆଜି ଏ ପ୍ରୋଗ୍ରାମରେ ଆପଣ ଦେଖିପାରୁଥିବେ ଅନେକ ସଂଖ୍ୟାର ମା ଅଛନ୍ତି ଏବଂ ଧନ୍ୟବାଦ ଦେବା ପାଇଁ ଆଜିର ସଭା ହେଇଥିଲା, ଏବଂ ମା ମାନେ ଆଜି ବହୁତ ଖୁସି ଅଛନ୍ତି। ଯେତେବେଳେ ଯେକୌଣସି ଯୋଜନା ହଉ, ଯେକୌଣସି ଲାଭ ପାଆନ୍ତୁ ମହିଳାମାନେ, ଯେତେବେଳେ ତାଙ୍କୁ ଗୋଟେ ଉପହାର ସ୍ୱରୂପ କିଛି ମିଳେ ସେତେବେଳେ ମା ମାନେ ବହୁତ ଖୁସି ଅନୁଭବ କରନ୍ତି, ଏବଂ ଆଜି ତାଙ୍କର ଖୁସିର ଦିନ ଥିଲା। ସବୁବେଳେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ମାନଙ୍କ କଥା ଚିନ୍ତା କରି ଆସିଛନ୍ତି, ଏବଂ ସ୍ୱଚ୍ଛ ଭାରତ କଥା କୁହନ୍ତୁ, ବେଟି ପଢ଼ାଓ ବେଟି ବଚାଓ କଥା କୁହନ୍ତୁ, ହେଲେ ଅନେକ କଥା କୁହନ୍ତୁ, ଆଉ ଉଜ୍ଜ୍ୱଳା ଯୋଜନା ତା ମଧ୍ୟରୁ ଅନ୍ୟତମ, ଏବଂ ଉଜ୍ଜ୍ୱଳାରେ ଯେଉଁ ଭଉଣୀମାନେ ଆସିଛନ୍ତି 400 ଟଙ୍କା ଲେଖାଏଁ ଲାଭ ପାଇଲେ, ଗ୍ୟାସ୍ରୁ କମ୍ ରେଟ୍ ପାଇଲେ, ଏ କଥାକୁ ନେଇ ସେମାନେ ସମସ୍ତେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକରି ଗଲେ।